ଚାଲିଛି ଫିଲ୍ମ କଷ୍ଟରେ ସୁନ୍ଦର ଏପିସୋଡ଼କୁ ଆଜି ଆମେ ଆସିଛୁ ଗୋଟେ ରାକ୍ଷୀର ଗୋଟେ ସର୍ଟ ଫିଲ୍ମ ଚାଲିଛି ଗୋଟେ ସୁଟିଂ ଚାଲିଛି ଯେଉଁଟାକି ବାଇକ୍ ଏକ୍ସିଡେଣ୍ଟର ସିନ୍ ଚାଲିଛି ଯେଉଁଟାକି ଆମର ଡାଇରେକ୍ଟର ବୁଝାଉଛନ୍ତି ସେଠି ଆଉ ଆମର ପିଲାମାନେ ସେଠି କରୁଛନ୍ତି ତ ତ ଯୋଉ ଆକ୍ସିଡେଣ୍ଟ ମୋଡ଼ରେ ଚାଲିଛି ଯେଉଁଟାକି ପିଲା ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ତ ସମସ୍ତଙ୍କୁ ଗୋଟେ ଜିନିଷ କହିବି ଗାଡ଼ି ଚଲାଇବା ହେଲମେଟ୍ ୟୁଜ୍ କରନ୍ତୁ ବେଶୀ ସ୍ପିଡ଼ ସମୟ ୟୁଜ୍ କରନ୍ତୁନି କାହିଁକିନା ଆପଣଙ୍କ ଜୀବନ ଆପଣଙ୍କ ପରିବାର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି ସୁନ୍ଦର ଏପିସୋଡ଼କୁ ଆମର ଯେଉଁଟା ଆକ୍ସିଡେଣ୍ଟର ସିନ୍ ଅଛି ଦେଖିବାକୁ ଥିବେ ବ୍ଲଡ଼ର ଏବେ ସିମ୍ବଲ୍ ଚାଲିଛି ତ ଡାଇରେକ୍ଟର ସାର୍ ଅଛନ୍ତି ଆଉ ଆମର ପିଲାମାନେ ସମସ୍ତଙ୍କର ଆଉ ଯେଉଁଟା ଆମର ଯିଏ ପୁରା ପିଲା ଅଛି ପୁରା ଆକ୍ସିଡେଣ୍ଟ ସିରିୟସ୍ ଆକ୍ସିଡେଣ୍ଟ ତ ଆମର ଦଶମ ଟିକେ ହାଇ ହାଲୋ କରିଦେ ଟିକେ ତାଙ୍କ ଡେଥ୍ ସିରିୟସ୍ ପୁରା ସିରିୟସ୍ କ୍ୟାମେରାମ୍ୟାନ୍ ପୁରା ଓକେ ଡନ୍ ବାଏ।